ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଭଟ୍ଟନାୟକଙ୍କ ଭୁକ୍ତିବାଦ ବିଷୟରେ ଆଲୋଚନା କରିବା। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଭୁକ୍ତିବାଦ ଏକ ଆଲୋଚନାର ବିଷୟ। ନାଟ୍ୟଶାସ୍ତ୍ରର ସମାଲୋଚନାରୁ ଭୁକ୍ତିବାଦର ସୃଷ୍ଟି। ଭରତ ମୁନିଙ୍କର ରଚିତ ନାଟ୍ୟଶାସ୍ତ୍ରର ସମାଲୋଚନା ମଧ୍ୟରୁ ଭୁକ୍ତିବାଦର ସୃଷ୍ଟି। ଏହି ଭୁକ୍ତିବାଦର ସୃଷ୍ଟିକର୍ତ୍ତା କିଏ ନା ଭଟ୍ଟନାୟକ। ଉତ୍ପତ୍ତିବାଦ ଓ ଅନୁମତିବାଦ ରସ ସୃଷ୍ଟି ପାଇଁ ସହାୟକ ନୁହନ୍ତି ବୋଲି ଭଟ୍ଟନାୟକ ମତ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପାଠକ ନିଜେ ରସର ଗ୍ରାହକ ହୋଇପାରିନାହିଁ, ତେବେ ରସ ସୃଷ୍ଟି ସମ୍ଭବ ହୋଇପାରିବ ନାହିଁ। ଭଟ୍ଟନାୟକଙ୍କ ମତରେ ଯେତେବେଳେ ଜଣେ ପାଠକ କୌଣସି ଏକ ପାଠ୍ୟ ପୁସ୍ତକକୁ ଆଗ୍ରହ ସହିତ ନ ପଢ଼େ, ସେତେବେଳେ ତାର ମନରେ କୌଣସି ପ୍ରକାର ପାଠକୀୟ ରସ ସୃଷ୍ଟି ହୁଏ ନାହିଁ। ତେଣୁ ଅପ୍ରତ୍ୟକ୍ଷ ସମ୍ପର୍କ, ପ୍ରତ୍ୟକ୍ଷ ନ ହେଲେ ବି ଅପ୍ରତ୍ୟକ୍ଷ ସମ୍ପର୍କ, ଅନୁମାନ, ମିଥ୍ୟା ଉପରେ ଆଧାରିତ ହୋଇ ରସ ସୃଷ୍ଟି ମଧ୍ୟ ସମ୍ଭବ ନୁହେଁ। ଯଦି ଆମେ କିଛି ପାଠକମାନଙ୍କୁ ଭୁଲ ତଥ୍ୟ ପ୍ରଦାନ କରୁଛେ, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ପାଠକଟି ପାଠ କଲା ସମୟରେ ହିଁ ଅନୁମାନ କରିନିଏ। ତେଣୁ ମିଥ୍ୟା ତଥ୍ୟ ବା ଅନୁମାନିକ ତଥ୍ୟ ରସ ସୃଷ୍ଟି ପାଇଁ ଉଚିତ ନୁହେଁ। ତେଣୁ ଭୁକ୍ତିର ଅର୍ଥ ହେଉଛି ଭୋଗ, ଯେଉଁଟାକୁ ଅନୁଭବ କରିବା। ଭୁକ୍ତିର ଅର୍ଥ ହେଲା ଭୋଗ ବା ଅନୁଭବ କରିବା। ଅର୍ଥାତ୍ ଦର୍ଶକ ନିଜେ ନାଟକର ଦୃଶ୍ୟକୁ, ଯେତେବେଳେ କୌଣସି ନାଟକର ବିଷୟବସ୍ତୁର ଦୃଶ୍ୟକୁ ସେ ଆସ୍ୱାଦନ କରେ, ତା ସହିତ ରସସିକ୍ତ ହୋଇପଡ଼ିବ। ଯେତେବେଳେ ସେ କୌଣସି ନାଟକ ମଧ୍ୟରେ ନିଜକୁ ହଜାଇ ଦିଏ, ସେତେବେଳେ ପାଠକର ହୃଦୟ ରସସିକ୍ତ ହୋଇପଡ଼ିବ। ତେଣୁ ରସ ହେଉଛି ଦର୍ଶକର ହୃଦୟରେ ସୃଷ୍ଟି ହେଉଥିବାରୁ ଏହାର ଉପଭୋକ୍ତା ହିଁ ନିଜେ ଦର୍ଶକ। ତେଣୁ ଭଟ୍ଟନାୟକଙ୍କ ମତରେ ଅଭିଧା, ଭାବ, ଭାବକତ୍ୱ ଓ ଭୋଜକତ୍ୱ ମାଧ୍ୟମରେ ରସ ସୃଷ୍ଟି ହୋଇଥାଏ। ଭଟ୍ଟନାୟକଙ୍କ ମତରେ ଅଭିଧା ମାନେ ଅଭିଧା ଜ୍ଞାନର ଶକ୍ତି, ଭାବକତ୍ୱ ଭାବନା, ତା ସହିତ ଭୋଜକତ୍ୱ ତାକୁ ଆଘ୍ରାଣ କରିବା ମାଧ୍ୟମରେ ହିଁ ରସର ସୃଷ୍ଟି ହୋଇଥାଏ। ତେଣୁ ଅଭିଧା ଦ୍ୱାରା କାବ୍ୟର ଅର୍ଥ ପ୍ରକାଶ ପାଇଥାଏ। ଭାବକତ୍ୱକୁ ତା ଦ୍ୱାରା କାବ୍ୟଟି ସମାଜର ସବୁ ସ୍ତରରେ ମଧ୍ୟ ଗ୍ରହଣୀୟ ହୋଇଥାଏ। ଯଦି ପାଠ୍ୟ ପୁସ୍ତକ ବା ନାଟକଟିର ବିଷୟବସ୍ତୁ ସେତିକି ଶ୍ରୁତିମଧୁର ବା ଦୃଶ୍ୟପଟ ସେତିକି ଆକୃଷ୍ଟମୟ ହୋଇଥାଏ, ତେବେ ପାଠକଙ୍କୁ ତାହା ଆସ୍ୱାଦନ କରିବାରେ ସହାୟକ ହୋଇଥାଏ। ତେଣୁ ରସ ପ୍ରାପ୍ତ କରିବା ପାଇଁ ପାଠକଙ୍କୁ ଆହୁରି ଆକର୍ଷଣୀୟ କରିଥାଏ। ଭଟ୍ଟନାୟକଙ୍କ ମତରେ ଭରତ ମୁନିଙ୍କର ସଂଯୋଗ ଶବ୍ଦର ଅର୍ଥ ହେଉଛି ଭୋଜ୍ୟ ଓ ଭୋଜକ। ନାଟକର ଦର୍ଶକ ଓ କାବ୍ୟରେ ପାଠକ ମଧ୍ୟରେ ଏହି ସମ୍ବନ୍ଧ ଆରୋପଣ କରାଯାଇପାରିବ। ନାଟକରେ ଦର୍ଶକ ନାଟକଟିକୁ, ଗୋଟେ ବିଷୟବସ୍ତୁକୁ ଯେତେବେଳେ ଦର୍ଶକ ଦେଖିଥାନ୍ତି, ସେହି ବିଷୟବସ୍ତୁ ମଧ୍ୟରେ ନିଜକୁ ହଜାଇ ଦେଇଥାନ୍ତି, ତା ଦ୍ୱାରା ରସ ସୃଷ୍ଟି ହୋଇଥାଏ। କାବ୍ୟ ସେମିତି ପାଠ କରିବା ସମୟରେ ପାଠକ ନିଜକୁ ସେଇ କାବ୍ୟ ମଧ୍ୟରେ ହଜାଇ ଦେଇଥାଏ, ଯାହାଦ୍ୱାରା ରସ ହୃଦୟରେ ସୃଷ୍ଟି ହୋଇଥାଏ। ତେଣୁ ସହୃଦୟ ଦର୍ଶକ ବା ପାଠକ ନିଜର ବିଦଗ୍ଧତା, ନିଜର ଜ୍ଞାନ, ସମ୍ବେଦନଶୀଳତା, ପ୍ରବଣତା, ଭାବପ୍ରବଣତା ଯୋଗୁଁ ରସ ପ୍ରାପ୍ତି ହୋଇଥାନ୍ତି। ତେଣୁ ଭଟ୍ଟନାୟକଙ୍କ ମତରେ ନାଟ୍ୟଶାସ୍ତ୍ରର ସମାଲୋଚନାରେ ହିଁ ଭୁକ୍ତିବାଦର ସୃଷ୍ଟି। ଭଟ୍ଟନାୟକଙ୍କ ଭୁକ୍ତିବାଦକୁ ସମସ୍ତେ ସ୍ୱୀକାର କରିନାହାନ୍ତି। ତଥାପି ଭୋଜ୍ୟ ଭୋଜକ ଏ ସମ୍ପର୍କର ସାର୍ବଜନୀନତା ବା ନିରପେକ୍ଷତା ନେଇ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ତଥାପି ଭଟ୍ଟନାୟକଙ୍କର ଏହି ଭୁକ୍ତିବାଦକୁ ପାଠକ ସମାଜ ଗ୍ରହଣ କରିଛନ୍ତି।